ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏଠି ସକାଳୁ ଉଠି ଦେଖିଲା ବେଳୁ କି ପ୍ରଜାପତିଟା କାଲିଠୁ ଏଇଠି ହିଁ ବସିଛି। ତ ମୁଁ ମୋର ନିତ୍ୟକର୍ମ ସାରି ଆସିଗଲି ମୁଣ୍ଡ କୁଣ୍ଡେଇବାକୁ। ମୁଣ୍ଡ କୁଣ୍ଡେଇ ସାରି ଏବେ ମୁଁ ଠାକୁର ପୂଜା କରିବା ଷ୍ଟାର୍ଟ କରିଦେଲି। ଫାର୍ଷ୍ଟ ତ ମୁଁ କଳସରେ ଫୁଲ ଚନ୍ଦନ ଦେଲି, ତାପରେ ଭୋଗ ଦେଲି, ତାପରେ ଦୀପ ଲଗେଇଦେଲି। ତ ଏଠି ଠାକୁର ପୂଜା ସାରି ମୁଁ ଆସିଯାଇଥିଲି ଛାତ ଉପରକୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ତାପରେ ମୁଁ ଏଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲି। ଏବେ ମୁଁ ପାଣି ପିଇ ବାହାରିଲି କଲେଜ। ସରି ସରି, ଏବେ ତ କଲେଜ ଯିବିନି, ଏବେ ଯିବି କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ସାରି ତାପରେ ଯିବି କଲେଜ। ସୁଜ୍ ପିନ୍ଧି ଚାଲିଲି କମ୍ପ୍ୟୁଟର କ୍ଲାସ୍। ତ ଏଠି ଏବେ କ୍ଲାସ୍ ସରିବା ପରେ ଆମେ ଏବେ ଲ୍ୟାବ୍କୁ ପଳେଇ ଆସିଥିଲୁ। ଲ୍ୟାବ୍ ସରିବା ପରେ ଏବେ ପୁଣି ଚାଲ କଲେଜ। ତ ଏବେ ଆମେ କଲେଜରେ ପହଞ୍ଚି ସାରିଥିଲୁ। ତ ଆଜି କ୍ଲାସ୍ ବହୁତ ଜଲ୍ଦି ସରିଯାଇଥିଲା ଏବଂ ଆମ ସହିତ ଆଉ ଜଣେ ମହିୟସୀ ମହିଳା ଯୋଗ ଦେଇ ସାରିଥିଲେ। ତାପରେ ଆମେ ଚାଲିଲୁ ମନ୍ଦିର ଅଭିମୁଖେ। ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ, ମୋ ମିତ ଏଠି ଖୁସିରେ ନାଚି ପକେଇଲାଣି। ଏଠାକାର ପରିବେଶ ବହୁତ ସୁନ୍ଦର ଏବଂ ଶାନ୍ତି ଲାଗେ। ଆଲୋ ଆଲୋ, ଏମାନେ ଏଠି ଗୋଡ଼ ଧୋଇକି ଆସିବେ କ'ଣ, ସୁଇମିଂ ପୁଲ୍ ଭାବେ ଖେଳିଲେଣି। ମୁଁ ଯେମିତି ପଳେଇ ଆସିଲି, ଏମାନେ ବି ମୋ ପଛେ ପଛେ ପଳେଇ ଆସିଲେ। कौन है ये लोग? कहां से आते हैं ये? ଯେତେବେଳେ ବି ଆମକୁ ସମୟ ମିଳେ, ଆମେ ଆମ କଲେଜ ପାଖରେ ଅବସ୍ଥିତ ଏଇ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଚାଲି ଆସୁ। ଏବେ ଆମେ ପାଦୁକା ପାଇସାରି ମନ୍ଦିର ଭିତରେ ଥିବା ପୋଖରୀ ପାଖକୁ ଆସିଥିଲୁ। ଦେଖନ୍ତୁ ସାଙ୍ଗମାନେ, ଏ ପୋଖରୀରେ କେତେ ସାରା ମାଛ। ମନ୍ଦିରରୁ ଆସିବା ପରେ ମୁଁ ଆଉ ମୋ ମିତା ଏଠି ଘିରି ଘିରି ବୁଲୁଥିଲୁ, କାରଣ ଆମ ଛୋଟବେଳ କଥା ଟିକେ ମନେ ପଡ଼ିଯାଇଥିଲା। ଏବେ ଆମେ ଦୋକାନରୁ କିଛି ସ୍ନାକ୍ସ ନେଇ ଆସିଥିଲୁ ପେଟ ପୂଜା କରିବା ପାଇଁ। ତାପରେ ମୁଁ ଘରେ ଆସି ପହଞ୍ଚି ଯାଇଥିଲି। ବହୁତ ଜୋରସେ ଭୋକ ଲାଗୁଥିଲା। ଆଜି ଯେହେତୁ ଥିଲା ଛାଡ଼ଖାଇ, ସେଥିପାଇଁ ଆଜି ମଟନ୍ ଭାତ ହେଇଥିଲା। ତ ମଟନ୍ ଭାତ ଖାଇସାରିବା ପରେ ମୁଁ ଶୋଇ ପଡ଼ିଥିଲି। ଏବେ ମୁଁ ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଏଇଠି ମୁଁ ନିଜ ହେୟାର ଷ୍ଟାଇଲକୁ ଦେଖିକି ମୋତେ ନିଜ ହସ ଲାଗୁଥିଲା। ପ୍ଲିଜ୍ ମୋ ହେୟାର ଷ୍ଟାଇଲକୁ ଟିକେ ଇଗ୍ନୋର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।